ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ନିଜ ଓ ସମାଜ ପାଇଁ ଯୋଗ। ଦେଶ, ବିଦେଶ ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିବସକୁ ପାଳନ କରାଯାଉଛି। ନାରାୟଣପାଟଣା ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଥିବା ଯୋଗ ଦିବସରେ ବିଡିଓ ପୀୟୁଷ ଲୁହର, ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ବ୍ଲକ ବିଜେପି ସମ୍ପାଦକ ରମେଶ ଚନ୍ଦ୍ର ଦାସ, ଆରଏସ୍ଏସ୍ କର୍ମୀ ପ୍ରତାପ ଚନ୍ଦ୍ର ରଥ, ଅଧ୍ୟାପକ ସୁରତ ଡାକୁଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ କ୍ଷେତ୍ରମୋହନ ବାଘ ପ୍ରମୁଖ ଯୋଗର ଉପକାରିତା ଉପରେ ବକ୍ତବ୍ୟ ପରେ ଡିପି ଚୌଧୁରୀ ପତଞ୍ଜଳି ଯୋଗ ଆୟୋଜନରେ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଓ ନାରାୟଣପାଟଣା ସ୍ଥିତ ଆଇଆରବି ଯବାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଯୋଗାସନ କରିଥିଲେ। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ତର୍ଜାତୀୟ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଞ୍ଚାୟତ ସମିତି ତରଫରୁ ଆମେମାନେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲୁ। ଏଥିରେ ଆମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଡିପାର୍ଟମେଣ୍ଟର ସରକାରୀ ଅଧିକାରୀ ଯୋଗଦାନ ଦେଇଥିଲେ। ଆଉ ବିଶେଷ କରି ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର କର୍ମଚାରୀ ବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ବିଶେଷ ଭାବରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଆମ ଏଠି ଥିବା ଥାନା ଅଧୀନରେ ଯେତେ ଆଇଆର୍ବି ବାଲା ଅଛନ୍ତି, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ପୁଲିସ ପ୍ରଶାସନର ସହଯୋଗ ରହିଛି। ବିଶେଷ ଭାବରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ବିଭାଗର କର୍ମଚାରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦାନ ଦେଇଛନ୍ତି। ଆଜି 10ମ ଅନ୍ତର୍ଜାତୀୟ ଯୋଗ ଦିବସ ପଞ୍ଚାୟତ ସମିତି ନାରାୟଣପାଟଣା ତରଫରୁ ଆମ ଏହି ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରାଗଲା। ସମସ୍ତ ବିଭାଗରୁ ଆସିଥିବା କର୍ମୀ ସବୁ ଆସି ଏଠି ସହଯୋଗ କରିଥିଲେ ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହେଲା। ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।